ଗତକାଲିର ବଜେଟ୍ ଦେଖିଲା ପରେ ମତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି। ସେ ବଜେଟ୍ରେ ମତେ ସେମିତି କିଛି ଡାଇରେକ୍ସନ ଦେଖାଗଲା ନାହିଁ, କୌଣସି ଦିଗ ଦେଖାଗଲା ନାହିଁ ଯୋଉ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବଜେଟ୍କୁ ଉପସ୍ଥାପନା କଲେ। ଯେ ନବୀନ ବାବୁ ଯେତେବେଳେ ସରକାରର ଦାୟିତ୍ୱ ମୋହନ ମାଝୀଙ୍କ ସରକାର ହାତରେ ଦେଇକି ଗଲେ, ସେତେବେଳେ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ ଓଡ଼ିଶାର ଅର୍ଥନୀତିକୁ ଛାଡ଼ିକି ଗଲେ। ଆମେ ଜାଣିଛେ ଯେ ଶାସନ ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ 25 ବର୍ଷ କାଳ ନବୀନ ବାବୁଙ୍କର ସରକାର ଓଡ଼ିଶା ଶାସନ କରୁଥିଲା। ଏବେ ଗୋଟେ ନୂଆ ସରକାର ଆସିଛନ୍ତି, ମୋହନ ମାଝୀଙ୍କର ସରକାର, ଆଉ ସିଏ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟ୍ରେ ଯୋଉ କଥା ସବୁ କୁହାହେଇଛି ସେଥିରେ ବେଶୀ ଧ୍ୟାନ ଦିଆହେଇଛି ନା ବଦଳେଇବାକୁ, ଏବଂ କମ୍ ଧ୍ୟାନ ଦିଆହେଇଛି କୌଣସି ନୂଆ ଯୋଜନା ଆଣିବାକୁ। ଏ ସରକାର ଯେମିତି ପୁରୁଣା ଉପଲବ୍ଧିକୁ ଭୁଲି ଯିବାର ଗୋଟେ ପ୍ରୟାସ କରୁଛନ୍ତି ସେଭଳି ମନେ ହେଲା। ଏ ସରକାର ଯେମିତି ପୁରୁଣା ସରକାର ନବୀନ ବାବୁଙ୍କର ସରକାରଙ୍କର ଉପଲବ୍ଧିକୁ ଓଡ଼ିଶାର ଲୋକଙ୍କର ମନ ଭିତରୁ ହଟେଇବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି ସେଭଳି ଜଣାପଡ଼ିଲା। ଏଠି ମୁଁ କହିଦେବାକୁ ଚାହେଁ ଯେ ନବୀନ ବାବୁ ଯେତେବେଳେ ସରକାରର ଦାୟିତ୍ୱ ମୋହନ ମାଝୀଙ୍କ ସରକାର ହାତରେ ଦେଇକି ଗଲେ, ସେତେବେଳେ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ ଓଡ଼ିଶାର ଅର୍ଥନୀତିକୁ ଛାଡ଼ିକି ଗଲେ। ଏଇଟା ଆମେ ସମସ୍ତେ ଜାଣିବା କଥା, ସ୍ୱୀକାର କରିବା କଥା ଏବଂ ଆପ୍ରିସିଏଟ୍ କରିବା କଥା। 4.5 କୋଟି ଓଡ଼ିଆଙ୍କ ନିମନ୍ତେ ମୁଁ କହିବାକୁ ଚାହେଁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଅର୍ଥନୀତିକୁ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ ସୁସ୍ଥ ଅବସ୍ଥାରେ ମୋହନ ବାବୁଙ୍କ ହାତରେ ହସ୍ତାନ୍ତରିତ କଲେ। ୟାର ଏଇଟା ମୁଁ ଖାଲି ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କହୁନି, ୟାର କିଛି କ୍ରାଇଟେରିଆ ଅଛି ଯୋଉଟା ମୁଁ ଆପଣଙ୍କ ଆଗରେ ଦର୍ଶାଇବାକୁ ଚାହେଁ। ଯେ ନବୀନ ବାବୁଙ୍କ ସମୟରେ ଏବଂ ଯେତେବେଳେ ଅର୍ଥନୀତିକୁ ହସ୍ତାନ୍ତର କଲେ, ଆମର ଫିସ୍କାଲ ଡେଫିସିଟ ରାଜ୍ୟର 3% କମ୍ ରହିଛି, ଯୋଉଟା କି ଗୋଟେ ବହୁତ ଭଲ ପ୍ୟାରାମିଟର। ରେଭେନ୍ୟୁ ସରପ୍ଲସ୍ 26,000 କୋଟିରୁ ଉର୍ଦ୍ଧ ଅଛି, ଯୋଉଟା କି ଆହୁରି ଭଲ ଖୁସି ଖବର, ଏବଂ ଆମ ପାଖରେ ରେଭେନ୍ୟୁ ଅଧିକ ଆମ ହାତରେ ଅଛି। ସରକାରଙ୍କର ରେଭେନ୍ୟୁ ବହୁତ ଗୁଡା ଏଇ ରାଜ୍ୟରେ ରେଭେନ୍ୟୁ ବଢିଛି, ଏବଂ ସବୁଠୁ ବଡ କଥା ହେଲା ଡେଟ୍ ଟୁ GSDP ରେସିଓ ଯୋଉଟା ସେଇଟା 13% ମାତ୍ର ଅଛି। FRBM ଆକ୍ଟ ଅନୁସାରେ 25% ପର୍ଯ୍ୟନ୍ତ ରହିପାରିବ, କିନ୍ତୁ ଆମର ଋଣ ପରିମାଣ ବହୁତ ପରିମାଣରେ କମିଛି, ତେଣୁ ଡେଟ୍ ଭର୍ସେସ୍ GSDP ମାତ୍ର 13% ଅଛି। ଏଇଟା ବି ଗୋଟେ ବହୁତ ଭଲ ଶୁଭ ସୂଚକ। ତା ଉପରେ ଓଡ଼ିଶାର ଅର୍ଥନୀତିକୁ ବହୁତ ପ୍ରଶଂସା କରିକି କେନ୍ଦ୍ର ସରକାର, ନୀତି ଆୟୋଗ, ଦେଶର ବିଭିନ୍ନ ଅର୍ଥନୈତିକ ସଂସ୍ଥା ମାନେ ବି ବିଭିନ୍ନ ସମୟରେ ଓଡ଼ିଶା ଏକ ବେଷ୍ଟ ଫିସ୍କାଲି ମ୍ୟାନେଜ ଷ୍ଟେଟ୍ ବୋଲି ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାରକୁ ପୁରସ୍କୃତ ବି କରିଛନ୍ତି, ଆଉ ସେ କଥାକୁ ମଧ୍ୟ ମାନିଛନ୍ତି। ଏବଂ ସବୁବେଳେ ଆମେ ଦେଖିଛେ ନବୀନ ବାବୁ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ 1 ନମ୍ବର ରାଜ୍ୟ କରିବା ପାଇଁ କି ପ୍ରତିଶ୍ରୁତିବଦ୍ଧ ଥିଲେ। 1 ଟ୍ରିଲିୟନ ଇକୋନୋମି ଦିଗରେ ରାଜ୍ୟକୁ ନବା ପାଇଁ କି ସବୁ ପ୍ରଚେଷ୍ଟା ଥିଲା ଏବଂ ସବୁ ଆକ୍ଟିଭିଟି ଥିଲା। ମୋର ଏତେ ସବୁ କରିବାର ଉଦ୍ଦେଶ୍ୟ ଯେ ଗତକାଲିର ଯୋଉ ବଜେଟ୍ ଆମେ ଶୁଣିଲେ, ସେ ବଜେଟ୍ରେ ମତେ ସେମିତି କିଛି ଡାଇରେକ୍ସନ ଦେଖାଗଲା ନାହିଁ, କୌଣସି ଦିଗ ଦେଖାଗଲା ନାହିଁ ଯୋଉ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବଜେଟ୍କୁ ଉପସ୍ଥାପନା କଲେ। ନା କୋଉଠି ରାଜ୍ୟକୁ 1 ନମ୍ବର କରିବା କଥା କହିଛନ୍ତି, କିନ୍ତୁ ଯେତେ ବଜେଟ୍ରେ ଯେତେ କଥା ଉପସ୍ଥାପନା କଲେ ସେଥିରୁ କୌଣସି ଗୋଟେ କଥାକୁ ଯୋଡ଼ିଲେ ସିଏ ରାଜ୍ୟକୁ 1 ନମ୍ବର କରିବା ଦିଗରେ କାମ କରିବ ନାହିଁ। ଏବଂ 1 ଟ୍ରିଲିୟନ ଇକୋନୋମି ଯୋଉ ପରିକଳ୍ପନା ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ ସେଇ ଦିଗରେ ମଧ୍ୟ ଏଇ ବଜେଟ୍ ଏ ରାଜ୍ୟକୁ ଆଗକୁ ନେଲା ଭଳିଆ କିଛି ଜଣାପଡ଼ୁନାହିଁ। ପୁଣି ଆଉ ଥରେ କହୁଛି ଗଭର୍ଣ୍ଣାନ୍ସ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍,
ଗତ 25 ବର୍ଷ କାଳ ଯୋଉ ଧାରା ଅର୍ଥନୀତିର ଯୋଉ କ୍ରମ ଚାଲି ଆସୁଥିଲା ତାକୁ ଆଗେଇ ନବା ହଉଛି ପ୍ରକୃତରେ ମୋହନ ମାଝୀଙ୍କର ସରକାରଙ୍କର କାମ। କିନ୍ତୁ ସେଇଠି ଏଇଠି ହଠାତ୍ ଗୋଟେ ବ୍ରେକ୍ ପଡିଲା ଭଳିଆ ସମ୍ପୂର୍ଣ୍ଣ ଭାବରେ ନଜର ଆସୁଛି। ଗୋଟେ ଦୂରଦୃଷ୍ଟି ବିହୀନ ବଜେଟ୍ ବୋଲି ମୁଁ ତାକୁ କହିବି। ଏ ବଜେଟ୍ରେ କୌଣସି ଦର୍ଶନ ନାହିଁ, କୌଣସି ଦୂରଦୃଷ୍ଟି ନାହିଁ, କୋଉ ଉଦ୍ଦେଶ୍ୟରେ ବଜେଟ୍ ଉପସ୍ଥାପନା କଲା ତା ମଧ୍ୟ ସ୍ପଷ୍ଟ ଜଣାପଡୁନି। କେବଳ କିଛି ଯୋଜନାରେ କିଛି ଅର୍ଥ ଦେଇଦିଅ, କିଛି ବର୍ଗର ବ୍ୟକ୍ତିମାନଙ୍କୁ ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଦିଅ ଦେଇଦିଅ, ଏହାକୁ କୁହାଯାଏ ଡୋଲ ବେସ୍ଡ ବଜେଟ୍ ବା ଆଡ୍ହକିଜମ୍। ଯୋଉ କଥା ଅଛି ଆଡ୍ହକିଜମ୍ରେ ଏ ବଜେଟ୍ ତିଆରି କରାହେଇଛି। ଦିସ୍ ଇଜ୍ ଅ ବଜେଟ୍ ୱିଦାଉଟ୍ ଅ ବ୍ଲୁ ପ୍ରିଣ୍ଟ। କୌଣସି ପ୍ରକାରର ଅର୍ଥନୈତିକ ବା ବିକାଶ ମୂଳକ ବ୍ଲୁ ପ୍ରିଣ୍ଟ ନଥିବା ବଜେଟ୍। କେବଳ ଏତିକି ପଇସା ଏତିକି ହେଡ୍ରେ ରଖିଦେଲେ ହୁଏ ନାହିଁ, କୋଉ ଦିଗରେ ରାଜ୍ୟକୁ ଆପଣ ନବାକୁ ଚାହୁଁଛନ୍ତି ସେଭଳି କିଛି ଦିଗ ସ୍ପଷ୍ଟ ଭାବରେ ଏ ବଜେଟ୍ରେ ଦେଖାଯାଉ ନାହିଁ। ଦ୍ୱିତୀୟରେ କହିବି, ରାଜ୍ୟ ସରକାର ବଜେଟ୍ରେ ଅନେକ ଥର ଅସ୍ମିତାର ଶବ୍ଦର ଉଚ୍ଚାରଣ କଲେ ଏବଂ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ମଧ୍ୟ ବିଜେପି ବହୁତ ଥର ଓଡ଼ିଆ ଅସ୍ମିତାର କଥା କହିଛି। କିନ୍ତୁ ଗତକାଲିର ବଜେଟ୍ ଦେଖିଲା ପରେ ମତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି। ଯୋଉ ଥାନ୍ତି ସେ ଯାହା ତା ମାଷ୍ଟର କହିବ ସେଇଟା ସଖୀ କଣ୍ଢେଇର ମୁହଁରେ ଖାଲି ପାଖ ପାଖକୁ କରିବ। ତେଣୁ ଗତକାଲିର ବଜେଟ୍ ସ୍ପଷ୍ଟ ଭାବରେ କେନ୍ଦ୍ରର ଯୋଜନା, କେନ୍ଦ୍ରର ଏଜେଣ୍ଡାର ବଜେଟ୍ ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ କୁହା କଲା ଭଳିଆ ସ୍ପଷ୍ଟ ଜଣାପଡ଼ିଲାନି।